ଠାକୁରଙ୍କର ଏଠି ଦଣ୍ଡିସି ଗୋଡ଼ ଛନ୍ଦାଟି ଠାକୁରଙ୍କର ମେନ୍ ଜିନିଷ। ଦଣ୍ଡିସି ଏକାଥରେ ଭଲ ହେବେ, ଗୋଡ଼ ଛନ୍ଦାଟି ଏକାଥରେ ଭଲ ହେବେ। ଭାଇ ଦେଖନ୍ତୁ ଆମେ ଆସିକି ଆମର ଯୋଉ ମଙ୍ଗଳପୁର ହୀରାପୁର ରାଧାକାନ୍ତ ମଠ ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ ଆମର ହୀରାପୁର ଗାଁର ଭାଇ ଓ ଭଉଣୀ ମାନେ କୁନି କୁନି ପିଲାମାନେ ସମସ୍ତେ ଅଛନ୍ତି। ନନାଙ୍କ ବିଷୟରେ କିଛି ନନାଙ୍କ ପାଖରୁ ଆମେ କିଛି ଜାଣିବା ଠାକୁରଙ୍କର ମାହାତ୍ମ୍ୟ କଣ। ନନା କିଛି କୁହନ୍ତୁ। ଠାକୁରଙ୍କର ଏଠି ଦଣ୍ଡିସି ଗୋଡ଼ ଛନ୍ଦାଟି ଠାକୁରଙ୍କର ମେନ୍ ଜିନିଷ। ଦଣ୍ଡିସି ଏକାଥରେ ଭଲ ହେବେ, ଗୋଡ଼ ଛନ୍ଦାଟି ଏକାଥରେ ଭଲ ହେବେ। ଏଇ ଦୁଇଟି ରୋଗ ପାଇଁ ମନ୍ଦିରଟି ପୁରା ପ୍ରସିଦ୍ଧ ହୋଇଯାଇଛି ଆମ ଯାଜପୁର ଭିତରେ। ଆଉ ମଠଟି ଦୀର୍ଘ 500-600 ବର୍ଷର ମଠ। ମଠ ନିହାତି ଦୀର୍ଘ 500-600 ବର୍ଷର ନିହାତି ହବ। ଆଉ ମୋ କହିବା କଥା, ଆପଣ ଏଇ କାମଟା ଯୋଉ ଦଣ୍ଡିସି ଝାଡ଼ିବା ଏଟା ଆପଣ କରୁଛନ୍ତି ନା ନା ଆପଣଙ୍କର ପୂର୍ବପୁରୁଷରୁ? ମୁଁ କରୁଥିଲି, ମୋ ମାମୁଁ ଯେତେବେଳେ ଥିଲେ ମାମୁଁଙ୍କ ବେଳକୁ ଟିକେ ଶିଖିଥିଲି, ଶିଖିଥିଲା ପରେ ଛୁଆ ବେଳକୁ ଶିଖିଥିଲି, ତାପରେ କରୁଛି ଆଉ। ମାମୁଁ 25 ବର୍ଷ ରହିକି ଗଲେ, ସେଥିପାଇଁ ଶିଖିଥିଲି। ବହୁତ ଖୁସି ଲାଗୁଛି। ଆପଣମାନେ ବି ବହୁତ ଜାଣିନଥିବେ। ଆପଣ ନିଶ୍ଚିତ ଯଦି କାହାକୁ ଦଣ୍ଡିସି ହେଇଛି, ଆପଣ ନିଶ୍ଚିତ ଆସିକି ହୀରାପୁର ଆମର ଏଇ ମଠରେ ରାଧାକାନ୍ତ ମଠରେ ଆପଣମାନେ ନିଶ୍ଚିତ ଆସିକି ଚିକିତ୍ସା ହୁଅନ୍ତୁ। 100% ଗ୍ୟାରେଣ୍ଟି। ଠାକୁରଙ୍କର ମହିମା ଯୋଗୁଁ ଆପଣଙ୍କର ନିଶ୍ଚିତ ଭଲ ହବ। ନନା କଣ କହୁଛନ୍ତି? ଏଟା ପୁରା 100%? ପୁରା 100% ଆମେ ଗ୍ୟାରେଣ୍ଟି ଦେବୁ। ବହୁତ ଖୁସି ଲାଗୁଛି ନନା। ଜୟ ରାଧାକାନ୍ତ। ମନ୍ଦିର ଆପଣଙ୍କର ମିନିମମ୍ କେତେ ବର୍ଷ ତଳର? ଏଟା ତ ଆମେ କହିବାକୁ ଗଲେ ଏଟା ଆମେ ଜାଣିନୁ, ଆମେ ବି ଜନ୍ମ ନାଉ, ସେମାନେ ବି ଜାଣନ୍ତି ନାହିଁ। କିନ୍ତୁ ଏଟା ପ୍ରାଚୀନ ମନ୍ଦିର, ପୂର୍ବତନ ମାନେ ବହୁତ ପୁରାତନ ମନ୍ଦିର। ମିନିମମ୍ ତ 300 ବର୍ଷର। ଆମେ ବି ସେଟା ତ ଜାଣିନୁ, ସେ ଆହୁରି ବି ପୁରୁଣା। ଆହୁରି ବି ପୁରୁଣା ହେଇଥିବ ନାଇଁ କି? ଯାହା ମତେ ଲାଗୁଛି ନିହାତି ସତ୍ୟ ଯୁଗର ମନ୍ଦିର ହେଇଥିବ। ଆମେ ମାନେ ବି ଜାଣିନୁ, ଆମ ବାପା ମାନେ ଜାଣିନାହାନ୍ତି କି ଆମ ଗୋସା ମାନେ ଜାଣିନାହାନ୍ତି ମାନେ କେବେ ସ୍ଥାପିତ ହେଇଛି। ପୂର୍ବ ପୁରୁଷରୁ ପ୍ରଭୁଙ୍କୁ ପୂଜା କରି ଆସିଛନ୍ତି। ଆମେ କିନ୍ତୁ ସେ ବାବଦରେ ଆମକୁ କିଛି ଜଣା ନାହିଁ, କିନ୍ତୁ ପୁରାତନ ମନ୍ଦିର। ଦେଖନ୍ତୁ ଆମର ରାଧାକାନ୍ତ ଠାକୁର ଆପଣ ନିଶ୍ଚିତ ଭାବେ ଏଇଟା ହଉଛି ମଙ୍ଗଳପୁର ହୀରାପୁର ଗାଁର। ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ, ହରି ବୋଲ। ହେଇଥିଲି ମୁଁ ବି ଏଇ ଜାଗାକୁ ଥରେ ଆଇଛି। ଆପଣ ଦଣ୍ଡିସି ହେଲେ ଏଇଠି ଦଣ୍ଡିସି ଝଡ଼ାଯାଏ, ବହୁତ ଭଲ ହେଇଛନ୍ତି। ମୁଁ ନିଜେ ବି ଏଇ ଜାଗାରେ ଆରୋଗ୍ୟ ହେଇକି ଯାଇଛି। ଜୟ ଜଗନ୍ନାଥ।